ଆଜି ଆମେ ଦଶମ ଶ୍ରେଣୀର ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କେତୋଟି ସର୍ଟ ଟାଇପ୍ କରାଇବା। ଫାର୍ଷ୍ଟ, ମାଗ୍ନେସିୟମକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ଡ୍ୟାସ୍ ମିଳେ, ମାଗ୍ନେସିୟମ୍ ଅକ୍ସାଇଡ଼୍ ମିଳେ, ଯାହାର ଇକ୍ୱେସନ୍ ଆମେ ଜାଣିଛେ Mg plus O2 gives MgO, magnesium oxide ବା MgO। ତାପରେ ଅଛି ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଡ୍ୟାସ୍ ଏବଂ ଦକ୍ଷିଣ ପାର୍ଶ୍ୱରେ ଡ୍ୟାସ୍। ବାମ ପାର୍ଶ୍ୱରେ ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ। ଯେଉଁ ରାସାୟନିକ ସମୀକରଣରୁ କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ମିଳେ ତାକୁ ଡ୍ୟାସ୍ କହନ୍ତି, ତାକୁ ସୂଚକୀୟ ସମୀକରଣ କୁହନ୍ତି। କଲି ଚୂନର ସଂକେତ ଡ୍ୟାସ୍ CaO, ସମିତ ଚୂନର ସଂକେତ CaOH2, ଯାହାକୁ ବି କୁହନ୍ତି କାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତାପରେ 7 ନମ୍ବର, ଗୋଟିଏ ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି କଲେ ତାକୁ ଡ୍ୟାସ୍ ପ୍ରତିକ୍ରିୟା କୁହନ୍ତି, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଫେରସ୍ ସଲଫେଟ୍ର ସ୍ଫଟିକର ସଂକେତ ଡ୍ୟାସ୍ FeSO4.7H2O। ଖାଲି ଯଦି ଥାନ୍ତା ଫେରସ୍ ସଲଫେଟ୍ର ସଂକେତ ତେବେ ତାହା ହେଇଥାନ୍ତା FeSO4 ferrous sulphate. ଏଠି ସ୍ଫଟିକ ମାନେ ସେଥିରେ 7ଟି ଜଳ ଅଣୁ ରହିଛି, ସେଥିପାଇଁ ଆମେ .7H2O ଲେଖିବା। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ଡ୍ୟାସ୍ ପ୍ରତିକ୍ରିୟା କହନ୍ତି, ଆକୁ ତାପୀୟ ବିଘଟନ ପ୍ରତିକ୍ରିୟା କୁହନ୍ତି। ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି ଡ୍ୟାସ୍ PbNO3)2। Silver chloride ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସି ଡ୍ୟାସ୍ ରଙ୍ଗରୁ ଡ୍ୟାସ୍ ରଙ୍ଗରେ ପରିଣତ ହୁଏ, ଧଳାରୁ ଧୂସର। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୁଏ ତାକୁ ଡ୍ୟାସ୍ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ତାକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେ ତାପ ଗ୍ରହଣ କରେ ତାକୁ ତାପଶୋଷୀ ହିଁ କୁହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରି ତାର ସ୍ଥାନ ନେଇଥାଏ ତାକୁ ଡ୍ୟାସ୍ ପ୍ରତିକ୍ରିୟା କୁହନ୍ତି, ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହନ୍ତି। ଏହାର ଉଦାହରଣ ହେଉଛି ଗୋଟେ Zn plus CuSO4 gives ZnSO4 plus Cu। ଏଠାରେ ଜିଙ୍କ ଯାହାକି କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ସେଥିପାଇଁ କପରକୁ ବିସ୍ଥାପିତ କରିକି ZnSO4ରେ ପରିଣତ ହେଲା। ତାପରେ 14 ନମ୍ବର, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ ଡ୍ୟାସ୍ ପ୍ରତିକ୍ରିୟା କହନ୍ତି, ତାକୁ ଦ୍ୱୈତ ବିସ୍ଥାପନ ବା ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଡ୍ୟାସ୍ର ବିନିମୟ ଘଟେ, ଆୟନର ବିନିମୟ ଘଟେ। ବେରିୟମ୍ ସଲଫେଟ୍ର ସଂକେତ ହେଉଛି ଡ୍ୟାସ୍, ଯାହାକି BaSO4। ତାପରେ 17 ନମ୍ବର, ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ ତେବେ ପଦାର୍ଥଟି ଡ୍ୟାସ୍ ହେଲା ବୋଲି କୁହାଯାଏ, ଜାରିତ ହେଲା ବୋଲି କୁହାଯାଏ ଏବଂ ରାସାୟନିକ ପ୍ରତିକ୍ରିୟାକୁ ଡ୍ୟାସ୍ କୁହାଯାଏ, ଜାରଣ ପ୍ରତିକ୍ରିୟା କୁହାଯାଏ। ଯଦି ସେଟା ଅକ୍ସିଜେନ୍ ଲାଭ କରୁଛି ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯାଏ ଏବଂ ସେ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଲାଭ କରେ ତେବେ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଡ୍ୟାସ୍ କୁହାଯାଏ, ବିଜାରଣ କୁହାଯାଏ ଏବଂ ପଦାର୍ଥଟି ବିଜାରିତ ହେଲା ବୋଲି କୁହାଯାଏ। ତାପରେ 19 ନମ୍ବର, ସିଲଭର ଉପରେ ଡ୍ୟାସ୍ ଏବଂ କପର ଉପରେ ଡ୍ୟାସ୍ର ଆସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ। ସିଲଭର ଉପରେ କଳା ଏବଂ କପର ଉପରେ ସବୁଜ ରଙ୍ଗର ଆସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ କୁହାଯାଏ। ତାପରେ 21 ନମ୍ବର, ନାଇଟ୍ରୋଜେନ୍ ଗ୍ୟାସ୍କୁ ଚିପ୍ସ ଖୋଳରେ ଡ୍ୟାସ୍ ଗ୍ୟାସ୍କୁ ଚିପ୍ସ ଖୋଳରେ ପ୍ରତିଜାରକ ରୂପେ ବ୍ୟବହାର କରାଯାଏ। ନାଇଟ୍ରୋଜେନ୍ ଗ୍ୟାସ୍ ଯାହାଦ୍ୱାରା ଚିପ୍ସର କିଛି ଖରାପ ହେଇନଥାଏ ଚିପ୍ସ, ସେଥିପାଇଁ ନାଇଟ୍ରୋଜେନ୍ ଗ୍ୟାସ୍କୁ ପ୍ରତିଜାରକ ରୂପେ ଚିପ୍ସ ଖୋଳରେ ବ୍ୟବହାର କରାଯାଏ।